କ୍ଷମତାରେ ଥିବାବେଳେ କେଉଁଠି ଥିଲା ଦୀପାଳୀଙ୍କର ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଚିନ୍ତା? ବାପା ଆର୍ପିଡିଏସି ସଦସ୍ୟ ଥିବାବେଳେ କାହିଁକି ମୁହଁ ଖୋଲିନଥିଲେ ପୂର୍ବତନ ବିଧାୟିକା? ବିଜେପି କହିଲା ଚାନ୍ଦା ବନ୍ଦ ହେବାରୁ ବିସ୍ଥାପିତଙ୍କ ପାଇଁ ଦୀପାଳୀଙ୍କ କୁମ୍ଭୀର କାନ୍ଦଣା। ନିଜ ରାଜନୈତିକ ଅସ୍ତିତ୍ୱ ରକ୍ଷା ଲାଗି ବିସ୍ଥାପିତଙ୍କ ସମସ୍ୟାକୁ କରିଛନ୍ତି କି ବାହାନା? ଆଜି ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ର ଜନଆନ୍ଦୋଳନ ଓ ଗଣଧାରଣାରେ ଉପସ୍ଥିତ। ଶୁକ୍ରବାର ସମ୍ବଲପୁର ଖିଣ୍ଡାରେ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍ ଯୋଗୁଁ ବିସ୍ଥାପିତଙ୍କୁ ନିଯୁକ୍ତି ଦାବିରେ ହୋଇଥିଲା ଆନ୍ଦୋଳନ। ସେଥିରେ ସାମିଲ ହୋଇଥିଲେ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସ ଏବଂ ରେଙ୍ଗାଳି ବିଧାୟକ ସୁଦର୍ଶନ ହରିପାଲ। ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନକୁ ଉସ୍କାଇବାକୁ ନେଇ ଠେଲକୋଲି ଥାନାରେ ଏନ୍ଏଲ୍ସି ଇଣ୍ଡିଆ ପକ୍ଷରୁ ଦୀପାଳୀ ସୁଦର୍ଶନଙ୍କ ସମେତ 15 ଜଣଙ୍କ ବିରୋଧରେ ଦିଆଯାଇଛି ଏତଲା। ବିସ୍ଥାପିତମାନଙ୍କର ଏହି ସମସ୍ୟା ଦୀର୍ଘ ଦିନର। ତେବେ ସ୍ଥାନୀୟ ଲୋକ ପ୍ରଶ୍ନ କରିଛନ୍ତି, ଦୀପାଳୀ ଦାସ ବିଧାୟିକା ଥିବାବେଳେ କାହିଁକି ବିସ୍ଥାପିତଙ୍କ ପାଇଁ ଆନ୍ଦୋଳନ କରିନଥିଲେ? ତାଙ୍କ ବାପା ଦାଦା ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଆର୍ପିଡିଏସି ସଦସ୍ୟ ଥିବାବେଳେ ଥରଟିଏ ମଧ୍ୟ କାହିଁକି ବିସ୍ଥାପିତଙ୍କ ପାଇଁ ମୁହଁ ଖୋଲିନଥିଲେ ଦୀପାଳୀ? ସେମାନେ କିନ୍ତୁ ସେ ସମୟରେ ନାଇଁ କରିକିରି ଯେତେବେଳେ ତାଙ୍କ ସରକାର ଗିରିଗଲା, ସେମାନଙ୍କର ପଦ ପଦବୀ ପଲେଇଗଲା, ସେତେବେଳେ ଯାଇକିରି ସେ ଜାଗାରେ ସେମାନେ ଯେନ୍ କାମଟା କରିଛନ୍ ବହୁତ ଦୃଢ଼ ନିନ୍ଦା ଦେଉଛୁ ଆମେ। କାରଣ ସେମାନେ ଗୋଟେ ଯିଏକି ନବକିଶୋର ଦାସ ପୂର୍ବତନ ବିଧାୟକ ଥିଲେ, ସେ ଗୋଟେ ମେମ୍ବର ଥିଲେ, ସେମାନେ ସେ ଟାଇମ୍ରେ ବହୁତ କିଛି କରିପାରିଥିଲେ, କିନ୍ତୁ ସେତେବେଳେ ପଇସା ଖାଇକିରି ସେମାନେ ମୁହଁକେ ବନ୍ଦ କରିକି ରଖୁଥିଲେ, ଲୋକଙ୍କୁ ଭକୁଆ ବନାଉଥିଲେ। ଆକ୍ସନ୍ ତ ନିହାତି ଭାବରେ ହେବାର କଥା, ଯେହେତୁ ସେମାନେ ନିୟମ ବିରୁଦ୍ଧରେ ଯାଇଛନ୍, ସେଟା ହେବାର କଥା। ଶାନ୍ତିପୂର୍ଣ୍ଣ ଭାବରେ ସେମାନେ ଧାରଣା ଦେବାର କଥା, ତାଙ୍କର ଯେନ୍ଟା ବି ଥିଲା ମାଂ ସେଟା ଇଏ କରବାର କଥା। କିନ୍ତୁ ମୋର କହିବାର ମାନେ 25 ବର୍ଷ ତକ ସେମାନେ କରୁଥିଲେ, କାଣା ସେମାନେ ଜାଣି ନାଇଁ ପାରୁଥିଲେ କି ଝାରସୁଗୁଡ଼ାରେ ନାଇଁ ରହୁଥିଲେ ସେ ଦୁଇଜଣ, କାଣା କରୁଥିଲେ ଯେ ହେତ୍କି ବେଲେ ଇ ପ୍ରୋବ୍ଲେମ୍ ସବୁ ଜାଣି ନାଇଁ ପାରୁଥିଲେ, ଆଉ ଏହାଦେ କେନ୍ତା ଜାଣି ପକାଲେ? ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି, ଲୋକଙ୍କ ପାଇଁ ଏହା ଆନ୍ଦୋଳନ ନୁହଁ, ନିଜ ରାଜନୈତିକ କ୍ୟାରିୟର ପାଇଁ ଦୀପାଳୀ ଏପରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କମ୍ପାନୀରୁ ଚାନ୍ଦା ଆସିବା ବନ୍ଦ ହୋଇଯିବାରୁ ଲୋକଙ୍କ ନିଯୁକ୍ତି ବାହାନରେ ପୂର୍ବତନ ବିଧାୟିକା ଆନ୍ଦୋଳନକୁ ଓହ୍ଲାଇଥିବା ଅଭିଯୋଗ କରିଛନ୍ତି ଟଙ୍କଧର। ଯେଉଁମାନେ ଲୋକଙ୍କୁ ଶୋଷଣ କରି, ଯେଉଁମାନେ ଲୋକଙ୍କୁ ଦୀର୍ଘ ଦିନ ଧରି ଜମିହରାମାନଙ୍କର ମୁଣ୍ଡ ଉପରେ ଛିଡ଼ା ହେଇ ଇଲିଗାଲି ପଇସା କଲେକ୍ସନ୍ କରୁଛନ୍ତି, ତାଙ୍କର ପଇସା କଲେକ୍ସନ୍ ବନ୍ଦ ହୋଇଯିବା ପାଇଁ ଆନ୍ଦୋଳନ। ଇଏ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କୌଣସି ଲୋକ ପାଇଁ କାନ୍ଦୁନାହାନ୍ତି। ଯିଏ ଏଠୁ ପଇସା ନେଇ ସ୍ପେନ୍ରେ ଖର୍ଚ୍ଚ କରନ୍ତି, ଆଜି ତାଙ୍କର କୁମ୍ଭୀର କାନ୍ଦଣା ବାହାରୁଛି। 2019 ରାଜ୍ୟରେ ବିଜେଡି ସରକାର ସମୟରେ ଏମାନେ ବିସ୍ଥାପିତ ହୋଇଥିଲେ, କିନ୍ତୁ ପ୍ରତିଶ୍ରୁତି ମୁତାବକ ସରକାର ଏହି ବିସ୍ଥାପିତଙ୍କୁ ଜମିପଟା ଏବଂ ଆବଶ୍ୟକ ସୁବିଧା ଦିଆଗଲା ନାହିଁ। ଏଥିସହ କମ୍ପାନୀ ମଧ୍ୟ ନିଯୁକ୍ତି ଦେବାରେ ଟାଳକୁଳ ନୀତି ଆପଣାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। କିଛି ଲୋକକୁ ଆଜ୍ଞା ନୋଟିସ୍ ଦେଇଛନ୍ତି ତ, କିଛି ଲୋକକୁ ପରିବାରର ନୋଟିସ୍ ବି ନାଇଁ ଦେଇ ତାଙ୍କୁ, ସେମାନେ ହିଁ କାନ୍ଦୁଛନ୍ ବି। ସେମାନେ ବି ତ 2000 କି ମାନେ 2000 ରହିଲେନି, ସେମାନଙ୍କୁ ବି ଆଜ୍ଞା ନୋଟିସ୍ ଦେଇନି ହେଲା। ତାର୍ ପରେ ଆଜ୍ଞା ଛୁଆମାନେ ବି ବୁଲୁଛନ୍ ଅନାଥ ହେଇକରି, ତାଙ୍କୁ ଆଜ୍ଞା ଚାକିରି 12,000 ଚାକିରି ଟିକେ ବି ଦେଇଥିତେ, ହେଲେ ବି ଆମର ପରିବାର ଟିକେ ଭଲସେ ଚଲିଥିତେ। ହେଲେ ଘରଦ୍ୱାର ସବୁ ଯାଉଛେ, ଇଛନ୍କା ସବୁ ଯାଉଛେ, ଆମର ପୁଅମାନେ ଯାଉଛନ୍ ଭୂଷଣ କି ଚାକିରି କରି। ଇନ୍କେ ଆଇ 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 50 ଆଇଲୁନ ଆଜ୍ଞା, ଚପଲ ଛିଡ଼ିଗଲାନ ସେନ ଦେବାର ନାଇଁ ବେଲେ ସେନ ମାଙ୍ଗଲି ଦେଖିଲୁ ପରେ ଏନ୍ତା ବେଲେ ବି ଆମେ କଲୁ ଚାକିରି ଠାନେ ଆସେ ନାହିଁ। ଆମର 57 ଆଶା କରିବା, ଆଇ ଶାଶୁ ଶାଶୁ ବେଲେ ଆମର କାଁ ଆଶା ପୂରଣ ହେଲା କହ ତ, ଆମେ ଯଦି ଇନର କିଛି ନାଇଁ ପାଇଲୁ। ବିସ୍ଥାପିତଙ୍କ ପାଇଁ ଆନ୍ଦୋଳନ କରିବାରେ ରାଜନୈତିକ ଭାବେ କୌଣସି ଅସୁବିଧା ନାହିଁ, କିନ୍ତୁ ଏହି ସମବେଦନା କ୍ଷମତାରେ ଥିବାବେଳେ କାହିଁକି ଦେଖାଇ ନଥିଲେ ଦୀପାଳୀ ଦାସ? ବିଜେଡି ସରକାରରେ ଥିବାବେଳେ ବିସ୍ଥାପିତଙ୍କ ପ୍ରତି ଅନ୍ୟାୟ କରାଯାଇଥିଲା, ଏ କଥା ନିଜ ଦଳର ସରକାରଙ୍କୁ କେବେ ପ୍ରଶ୍ନ କରିଥିଲେ କି ଦୀପାଳୀ? ରେଙ୍ଗାଲିରୁ ହିମାଂଶୁ ଦାସ ଏବଂ ସମ୍ବଲପୁରରୁ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।